ଘରେ ପଶି ମରଣାନ୍ତକ ଆକ୍ରମଣ, ସୁଧ କାରବାରକୁ ନେଇ ପଟିଆ ପଦ୍ମକେଶରପୁରରେ ହଣାକଟା ଓ ବୋମା ମାଡ଼, ପୁରା ଗାଁ ପୁରୁଷ ଶୂନ୍ୟ, ଗାଁରେ ବ୍ୟାପକ ଫୋର୍ସ ମୁତୟନ। ବେଆଇନ ସୁଧ କାରବାରରେ ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ। କିଛି ଦିନର ବିରତି ପରେ ପୁଣି ଅଶାନ୍ତ ହୋଇଛି ଭୁବନେଶ୍ୱର ପଟିଆ ଅଞ୍ଚଳର ପଦ୍ମକେଶରପୁର। ବୁଧବାର ରାତିରେ ମହାଜନୀ କାରବାର କରୁଥିବା ବାବୁଲା ଦାସ ଏବଂ ତାର ସହଯୋଗୀମାନେ ସନାତନ ଦାସ ନାମକ ବ୍ୟକ୍ତିଙ୍କ ଘରକୁ ଯାଇ ସୁଧ ଟଙ୍କା ମାଗିବା ସହିତ ଦୁର୍ବ୍ୟବହାର କରିଥିଲେ। ସନାତନ ଏହାର ପ୍ରତିବାଦ କରିବାରୁ ବାବୁଲା ଏବଂ ସହଯୋଗୀ ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ବାବୁଲା ଓ ତାର ସହଯୋଗୀମାନେ ସନାତନଙ୍କ ଘରେ ବୋମାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସନାତନ ତାଙ୍କ ବହୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବେଆଇନ ସୁଧ କାରବାରରେ ସ୍ଥାନୀୟ ବିଜେଡି ନେତାଙ୍କ ହାତ ରହିଛି। 20 ଟଙ୍କା ସୁଧ ପାଇଁକି ଆମ ଗାଁରେ 3-4 ମାସ ଖଣ୍ଡେ ବାଡ଼ିଆ ବାଡ଼ି ହେଇକି ସମାଧାନ ଥିଲା। ଶାନ୍ତି କମିଟି ବସିବା ପାଇଁକି କୁହାଇଥିଲା, ଇଲେକ୍ସନ୍ ପାଇଁକି ଘୁଞ୍ଚିକି ହେଇଛି। ଶାନ୍ତି କମିଟି ଇଲେକ୍ସନ୍ ପରେ ଶାନ୍ତି କମିଟି ବସିବ, ସେ 20 ଟଙ୍କା ସୁଧ ପାଇଁକି ଆସିକି ପଇସା ମାଗିଲେ ଆମେ 10,000 ଆଣିକି 2,00,000 ଦେଇସାରିଲୁ। ଆଉ ମିଟୁ ଦାସ ସୁବ୍ରତ ଦାସ ଆସିକି ପଇସା କାଲି ମାଗିଲା, ଆଉ ସେଇଠୁ ଯେମିତି ମୋ ଶ୍ୱଶୁର କହିଲା ନାଇଁ ଇଲେକ୍ସନ୍ ପରେ ଯାହା ହେଲେ ଇଲେକ୍ସନ୍ ପରେ ସେ ଆମ ଶାନ୍ତି କମିଟି ବସିବ, ତାପରେ ପଇସା ସମାଧାନ ଯାହା ହେବ ଆମେ ସେଇଥିରେ ରାଜି ହେବୁ, ସେ ଶାନ୍ତି କମିଟି ଯାହା କହିବ ସେଇଆ ହେବୁ। ସେଇଠୁ ସେ ବାବୁଲା ଦାସକୁ ଆଉ ସେ ତାପସ ଦାସକୁ ଫୋନ୍ କରି ସଦାସୋଦି କଲା, ସେ ଯେମିତି ଆଇଲା ମୋ ଶ୍ୱଶୁରକୁ ବାଡ଼େଇଲା, ହାଣିଦେଲା। ତାପରେ ମୁଁ କହିଲି ରହ ବୋଲି ଯେମିତି କହିଲି, ମୋତେ ଏଇଠି ହାଣିଲା, ଏଇଠି ବି ମୋର ହଣା ହେଇଛି। ଏଇଠି ଗରିବ ଲୋକଙ୍କୁ 100 ଟଙ୍କାରେ 20% ନେଉଛନ୍ତି, ତଥାପି ସେମାନେ ଛାଡ଼ୁନାହାନ୍ତି। କାହାର ଘର ନେଇଯାଉଛି, କାହାର ଜାଗା ନେଇଯାଉଛି, କାହାକୁ ଆସି ଘରେ ବସି ହାଣୁଛନ୍ତି, ଦେଖୁଛନ୍ତି ସୁବିଧା କେହି ନାହାନ୍ତି, ବସିଲେ ହାଣିଲେ। ସାର୍ ତାଙ୍କର ତ ଗୋଟେ ସାହି ସେମାନେ ଆଉ ବିଜେଡ଼ି ଲୋକ, ଆଉ ସେମାନେ ସରପଞ୍ଚ ତାଙ୍କ ହାତରେ, MLA ତାଙ୍କ ହାତରେ, ସବୁ ତାଙ୍କ ହାତରେ, ପୋଲିସ ତାଙ୍କର। ଆମେ ପୋଲିସକୁ ଫୋନ୍ କଲେ ବି କିଛି ରିପ୍ଲାଏ ନାହିଁ। ଘଟଣା ପରେ ଅଶାନ୍ତ ପଦ୍ମକେଶରପୁର ଅଞ୍ଚଳ, ପୁରା ଗାଁ ପୁରୁଷ ଶୂନ୍ୟ ହୋଇଥିବା ବେଳେ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗାଁରେ ପ୍ରତିଟି ଘରେ ତାଲା ଝୁଲୁଛି, 2 ପ୍ଲାଟୁନ୍ ପୋଲିସ ଫୋର୍ସ ଗାଁରେ ଫ୍ଲାଗ୍ ମାର୍ଚ୍ଚ କରିବା ସହିତ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ଘଟଣାରେ ଫେରାର ଅଭିଯୁକ୍ତ ବାବୁଲା ଦାସ ଏବଂ ମିଟୁ ଦାସଙ୍କ ନାଁରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଏତେ ଗୁଣ୍ଡଗୋଳିଆ କରିବା ଦରକାର କ'ଣ? ସେଇଠୁ କହିବେ ସାମାନ୍ୟ ଏତେ ନ ମାଣିକି ଏତେ ଗୁଣ୍ଡଗୋଳିଆ କରିବ, କିଏ କଲା କିଏ ନ କଲା ସେଗୁଡ଼ା ତି ପୁରୁଣା କାଳ ରାଗ ନେଇ ଯାଇଛି, ଏବେ ଗୁଣ୍ଡଗୋଳିଆ କରିବ, କିଏ ଦୋଷୀ ହେବ? ତା ଭିତରେ କେହି ନାହାନ୍ତି, ସମସ୍ତେ ଜେଜ ଜୀବନ ଭୟରେ ସମସ୍ତେ ପଳେଇ ଯାଉଛନ୍ତି, କାଳେ କିଏ ମାରିଦେବ ହାରିଦେବ ଏଗୁଡ଼ା ଭୟରେ ପଳେଇ ଯାଉଛି, ଆଉ କିଛି କଥା ନାହିଁ। ନାଇଁ ପୋଲିସ ଭୟରେ ନୁହଁ, ଏମିତି ବାଡ଼େ ବାଡ଼ି ଭୟରେ ଯାଇଛନ୍ତି, କାହିଁ ସମାଧାନ ହେଇଯାଆନ୍ତୁ, ସମସ୍ତେ ମିଳାମିଶା ହେଇକି ସମସ୍ତେ ଭଲରେ ଚଳନ୍ତୁ। ତଦନ୍ତ କରୁଥିଲୁ, ସେତେବେଳେ ଆମେ ଜାଣିବା ପାଇଁ ପାଇଥିଲୁ କି 2 ଜଣ ବ୍ୟକ୍ତି ବାବୁଲା ଦାସ ଏବଂ ତାପସ ଦାସ, ଏଇ 2 ଜଣ ବ୍ୟକ୍ତି ଜନେକ ବ୍ୟକ୍ତିଙ୍କ ଘରକୁ ପଶି ତାଙ୍କ ଘରେ ଗଣ୍ଡଗୋଳ କରିଛନ୍ତି ଏବଂ ତାଙ୍କୁ ଆକ୍ରମଣ ମଧ୍ୟ କରିଛନ୍ତି। ଏହି ଘଟଣାକ୍ରମରେ 2 ଜଣ ବ୍ୟକ୍ତି ସନାତନ ଦାସ ଏବଂ ତାଙ୍କ ବହୁ ନିରୁପମା ଦାସ ମଧ୍ୟ ଆଘାତପ୍ରାପ୍ତ ହୋଇଛନ୍ତି। ଯାହା ତଦନ୍ତରୁ ଏବେ ସୁଦ୍ଧା ଜଣାପଡ଼ୁଛି, ଏହି ଅଭିଯୁକ୍ତ ବ୍ୟକ୍ତି ଜଣକ ଏବଂ ତାଙ୍କ ସାଥୀ ପୀଡ଼ିତ ଲୋକଙ୍କ ଘରକୁ ଯାଇକିନା କୌଣସି ତାଙ୍କର ପଇସା ଲେଣଦେଣ ମାମଲାରେ ତାଙ୍କୁ କ'ଣ ଗାଳିମନ୍ଦ କରିଥିଲେ, ଯେତେବେଳେ ପୀଡ଼ିତ ବ୍ୟକ୍ତି ତାଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କୁ ଗାଳିମନ୍ଦ ନ କରିବା ପାଇଁ କହିଥିଲେ, ଇଏ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଏହି ଘଟଣାରେ ସେ ବ୍ୟକ୍ତି 2 ଜଣ ଆଘାତପ୍ରାପ୍ତ ହୋଇଛନ୍ତି। 4 ମାସ ପୂର୍ବରୁ ମଧ୍ୟ ଏହି ସୁଧ କାରବାରକୁ ନେଇ ଅଶାନ୍ତ ହୋଇଥିଲା ପଦ୍ମକେଶରପୁର ଅଞ୍ଚଳ। ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ପୋଲିସ ଏହି ମାମଲାକୁ କିପରି ସମାଧାନ କରୁଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।